ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ପୁଲିସ ବହୁତ ଲୋକଙ୍କୁ ଜେରା କରିସାରିଲାଣି, କିନ୍ତୁ ଜେରା କଲେ ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ସତ୍ୟ ପଛରେ ପହଞ୍ଚି ପାରିନାହିଁ ପୁଲିସ। ନିଶ୍ଚିତ ଭାବରେ ପୁଲିସ ତଦନ୍ତ କରୁଛି, ସୁରାଗ ଖୋଜୁଛି, କିନ୍ତୁ ବହୁତ ସୁରାଗ ତା ପାଖରେ ରହିଛି, ତଥାପି ପୁଲିସ ତଦନ୍ତକୁ ଆଗକୁ ନେଉନାହିଁ। କାରଣ ଆପଣ ଜାଣିଥିବେ, ଦୁଇ ଦିନ ପୂର୍ବ କଥା ମୁଁ କହିବି, ତ ଯେତେବେଳେ ଚାଟ୍ ମେସେଜ ଚାଟ୍ ହ୍ୱାଟ୍ସଆପ୍ ଚାଟ୍ ଯେଉଁ ମନ୍ତ୍ରୀଙ୍କ ସହିତ ଡିଏଫ୍ଙ୍କର ବିଦ୍ୟାଙ୍କର ଡିଏଫ୍ଙ୍କ ସହିତ ଚାଟ୍ ଯେଉଁ ଭାଇରାଲ ହୋଇଥିଲା, ନିଶ୍ଚିତ ଭାବରେ ପୁଲିସ ସେ ଚାଟ୍ରୁ କ'ଣ ପାଇଥିଲା। ଆକ୍ଚୁଆଲି ସମସ୍ତଙ୍କ ମନରେ ଡାଉଟ୍ ଅଛି କ'ଣ ରହିଥିଲା ଚାଟ୍। ନିଶ୍ଚିତ ଭାବରେ ଚାଟ୍ରୁ ବହୁତ କିଛି କଥା ଖୋଲିବାର ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୋଲିଥାନ୍ତା ଆଶା କରାଯାଉଛି। କାରଣ କ'ଣ ଆକ୍ଚୁଆଲି କରାଯାଇଥିଲା ଚାଟ୍, ସେଇଟା ବିଦ୍ୟାଙ୍କୁ ବାହାଘର ପୂର୍ବରୁ ଚାଟ୍ କରିଥିଲେ କି ପରେ କରିଥିଲେ ଡିଏଫ୍, ନିଶ୍ଚିତ ଭାବରେ ପୁଲିସ ଯେତେବେଳେ ତଦନ୍ତ କରୁଛି ସବୁ ଦିଗକୁ ନେଇକି ହିଁ କରୁଛି। ନିଶ୍ଚିତ ଭାବରେ କାହିଁକି ସେ କଥାକୁ ଦବା ହେଇଛି, ତ କେବଳ ସେଇ କଥାକୁ ନୁହେଁ, ଆହୁରି ବହୁତ କଥା ଆମେ କହିବା। କାରଣ ଜଙ୍ଗଲ ମନ୍ତ୍ରୀଙ୍କ ଉପରକୁ ଖୁଦ୍ ସୌମ୍ୟଙ୍କ ବାପା ଆଙ୍ଗୁଳି ଉଠାଇଛନ୍ତି, କାରଣ ତଦନ୍ତକୁ ବାଟବଣା କରୁଛନ୍ତି, ତାଙ୍କ ଇଙ୍ଗିତରେ ହିଁ ତଦନ୍ତ ବାଟବଣା ହେଉଛି। କାରଣ ବହୁତ କିଛି ପ୍ରମାଣ ପୁଲିସ ପାଖରେ ଅଛି, କିନ୍ତୁ ପୁଲିସ ଆଗକୁ ତଦନ୍ତ ନେଉନାହିଁ। କାହିଁକି ନେଉନାହିଁ, କାରଣ ଆପଣ ଜାଣିଥିବେ ଗତକାଲି ହିଁ ଖବର ଆସିଥିଲା ଯେ ପୁଲିସ ସୌମ୍ୟଙ୍କର ତଦନ୍ତ ଯିଏ କରୁଛନ୍ତି ପୁଲିସ ତାଙ୍କର ବଦଳି ହେବ, ତ ବର୍ତ୍ତମାନ ବଦଳି କାହିଁକି, ଏହା ପଛରେ କ'ଣ ସବୁ କାରଣ ରହିଛି, ଯାହା ବର୍ତ୍ତମାନ ଆଙ୍ଗୁଠି ଉଠିଛି ଜଙ୍ଗଲ ମନ୍ତ୍ରୀ ଆରୁଙ୍କ ଉପରକୁ, ତ ଇଏ କ'ଣ ସତ ସତରେ ସେ ବାଟବଣା କରୁଛନ୍ତି, ତ ଯେଉଁ ଆରୁକୁ ଉଠାଇଛନ୍ତି ସୌମ୍ୟଙ୍କ ବାପା ବା ସୌମ୍ୟଙ୍କ ପରିବାର ଆମେ କହିପାରିବା, ଜଙ୍ଗଲ ମନ୍ତ୍ରୀ ହିଁଙ୍କ ଇଙ୍ଗିତରେ ସବୁକିଛି ହେଉଛି, ସବୁକିଛି କରୁଛନ୍ତି ଜଙ୍ଗଲ ମନ୍ତ୍ରୀ, ତ ପ୍ରକୃତ କଥା ନ କହିଥିଲେ ମଧ୍ୟ ତାଙ୍କ ଇଙ୍ଗିତରେ ଇଣ୍ଡାଇରେକ୍ଟଲି କରୁଛନ୍ତି ବୋଲି ସୌମ୍ୟଙ୍କ ବାପା କହିଛନ୍ତି। ତେଣୁ ଏଇ ଯେଉଁ ଜଙ୍ଗଲ ମନ୍ତ୍ରୀ ରହିଛନ୍ତି ଆରୁକୁ ଆମେ କହିପାରିବା, ନିଶ୍ଚିତ ଭାବରେ ଆଙ୍କର କେତେ ଦୂର ହାତ ଅଛି, ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ନିଶ୍ଚିତ ଭାବରେ କେତେ ଦୂର ଏହାର ସତଟା କେବେ ବାହାରିବ ନିଶ୍ଚିତ ଭାବରେ କହିପାରିବା। କାରଣ ବର୍ତ୍ତମାନ ଆଉ ଅପେକ୍ଷାର ଅନ୍ତ ମାନେ ସୌମ୍ୟଙ୍କ ପରିବାର ଲୋକ କରିପାରୁନାହାନ୍ତି, କାରଣ ଅଲରେଡ଼ି ତାଙ୍କ ପୁଅକୁ ମୃତ୍ୟୁ ହେବାକୁ ଅଲରେଡ଼ି ଆମେ କହିପାରିବା ମାସେ ପାଖାପାଖି ହେଇଗଲାଣି, ତ ବର୍ତ୍ତମାନ ବହୁତ ଜାଗା ଧାଇଁ ଧାଇଁ ବର୍ତ୍ତମାନ ନ୍ୟାୟ ମିଳୁନାହିଁ। ତ ଆରି ଭିତରେ ଡିଏଫ୍ ଆଉ ଜଙ୍ଗଲ ମନ୍ତ୍ରୀଙ୍କର ଆଉ ଜଙ୍ଗଲ ମନ୍ତ୍ରୀ ପିଏସ୍ଙ୍କର ବଦଳି ହଠାତ୍ ବଦଳିକୁ ନେଇ ବଡ଼ ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ଚାଲିଛି ଆମେ କହିପାରିବା ମନ୍ତ୍ରିମଣ୍ଡଳକୁ ନେଇକି। ବର୍ତ୍ତମାନ ରହିଲା ପୁଲିସ କ'ଣ ତଦନ୍ତ କରିବ, କେତେ ଦୂର ସପକ୍ଷ ତଦନ୍ତରେ ସତ ଆଣିବ ଆଉ ସତ୍ୟକୁ ସାମ୍ନାକୁ ଆଣିବ, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ ସତ ମିଳିବ କି ନାହିଁ। ରହୁଛି, ନମସ୍କାର।